ଏଇଟା ମିଟୁ ତା ପଛଟା ମୋତି ଉପରେ ଟିଙ୍ଗାଲ ଗୀତ ଗାଉଛି। ଉପରେ ଏଇଟା ଟିଙ୍ଗାଲ ଗୀତ ଗାଉଛି। ଏଇଟା ଟିଟି ବସିଛି ଫ୍ୟାନ ଉପରେ। ଭାଇବ୍ରେସନ୍ କରୁଛି। ହଁ ମୁଁ ଏଠି ଅଛି ବୋଲି କି ଏନେ ଅଛୁ ଜାଣିବି ନ ମୁଁ। ହଁ ହଁ ଗୀତ ଗାଉଛି, ମିଟୁ ଗୀତ ଗାଉଛି, ମୋର କପଲ ମିଟୁ ଗୀତ ଗାଉଛି। ଓ ଓ ମା ମା କହୁ ଅଛେ କିନି ଫେର କହି କହି କରି ଯାଉଛି। ଜମ୍ପ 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 କରିଦେ। ହଁ ଆଉ ଥରେ କରିଦେ। ହଁ ମୋତେ ନାଇଁ ଦିଶିଲା, ଆଉ ଥରେ କରିଦେ ଜମ୍ପ। ହଁ ଭାଇବ୍ରେସନ୍ ଅଛି ବୋଲି। ହଁ ହଁ ଜମ୍ପ କର। ଓ ଜମ୍ପ କରି କରିଦେ। କିଏ ଗୋ ବୋଲେ ମା ଗୋ। ଜମ୍ପ ହଁ ଗୋ ଜମ୍ପ କର। କାଣା ଗୋ ଜମ୍ପ କରିଦେ। ଜମ୍ପ କରବୁ ବୋଲେ ପପି ଦେବି। ଜମ୍ପ କର ଜମ୍ପ ଜମ୍ପ ଇଆଡ଼େ ଆ। କିଏ ଗୋ କିଏ ଗୋ କିଏ ଗୋ କହୁଛି ଗୀତ ଗାଉଛି। ବାପାକୁ ବାପାକୁ କହିଦେ ଟିକେ ଥାରେ କହିଦେ ଟିକେ ଥାରେ କହିଦେ ଏ ନାଇଁ ଟିକେ ଥାରେ କହ ଚୁପ୍ ନାଇଁ କର ଏ ନାଇଁ। ହଁ ହଁ ଟିକେ ଥାରେ ମାରେ ଦେଖିଲେ ତ ଶୁଣିଲେ ଟିକେ ଥାରେ କହ ଟିକେ ଥାରେ ବାପାକୁ ନାଇଁ। ଓହୋ
ବାପା ଗୋ ଗୋ କହିଦେ, ଟିକେ ଥାରେ ଟିକେ ଥାରେ, ମା ଓ କେତେ ଗୀତ ଗାଇଲୁ ହଁ, ମାଗ ବୋଲି ଦେବେ ମାଗ, ଏ ନାଇଁ ମାଗ ବୋଲ, ହେଲା ହେତ୍କି ନ ଗାଇବୁ, ମୁଇଁ ଯାଉଛେ, ବାଏ ବାଏ ଟିଙ୍ଗା ବାଏ କରିଦେସି, ଟିଙ୍ଗାଲୁ ଇଆଡ଼େ ଅଛେ, ଟିଙ୍ଗାଲୁ ଇଆଡ଼େ ଅଛେ, ମୋତେ ଟିକେ ନାଇଁ ଦିଶିବା, ଏ ଟିଙ୍ଗାଲୁ ଏଇ ଟିଙ୍ଗାଲୁ ଏବେ, ବାପା ଗୋ ମା ଗୋ ଟିକେ ଥାରେ, ହଁ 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 ମୁଁ ଯାଉଛେ, ବାଏ। ଟିଙ୍ଗାଲିର ଗୀତ ଭଲ ଲାଗିଲା ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନମସ୍କାର। ଏପଟେ ଟିକେ ଦେଖିବା, ଏଇଟା ହେଉଛି ମୋତି ମୋତି, ଏଇଟା ହେଉଛି ମିଟୁ ମିଟୁରେ, ଆଜି କିଛି କଥା କହ, ବାଏ, ନହେଲେ ମୁଇଁ ଯାଉଛେ, ବାଏ, ତୁ ପପି ଟିକେ ଦେବୁ, ପପି ଦେ ପପି ଦେ, ନାଇଁ ରା ଦେ ପପି ଦେ, ନାଇଁ ଦେଖ ମୋ ମିଟୁ ପପି ଦେ, ମିଟୁ ପପି ଦେ, ପପି ପପି ଦେଲା ରେ।